ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭ ସକାଳ। ଆସନ୍ତୁ ଆଜି ସକାଳର ଆସିଥିବା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ବିଶ୍ୱକପ୍ରେ ଭାରତ ପାକିସ୍ତାନ ମୁହାଁମୁହିଁ ଏହି ଦିନ ହେବ ମହାମୁକାବିଲା। ମିଳିଥିବା ଖବର ଅନୁଯାୟୀ ଆରମ୍ଭ ହୋଇଗଲା କାଉଣ୍ଟଡାଉନ୍। ଦିନିକିଆ ବିଶ୍ୱକପ୍ ପରେ ଟି20 ବିଶ୍ୱକପ୍ ପାଇଁ ବାଜି ମାରିଲା ବିଗୁଲ୍। କ୍ରିକେଟର ସବୁଠାରୁ ଛୋଟ ଫର୍ମାଟରେ ହେବ ଘମାଘୋଟ ଲଢ଼େଇ। ତେବେ ଭାରତରେ ଏଥର ପୁଣି ବିଶ୍ୱକପ୍ ଜିତିବାର ପ୍ରବଳ ଦାବି ରଖିଛି। ଆନ୍ତର୍ଜାତିକ କ୍ରିକେଟ ପରିଷଦ ICC ପକ୍ଷରୁ ଟି20 ବିଶ୍ୱକପ୍ ସୂଚନା ଜାରି ହୋଇଛି। ଜୁନ୍ 2ରେ ଆରମ୍ଭ ହେବ ଟି20 ବିଶ୍ୱକପ୍ ମହାମୁକାବିଲା। ଏହା ସହିତ ଭାରତୀୟ ଦଳର ସ୍ମାର୍ଟ ମଧ୍ୟ ଘୋଷଣା ହେବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆଉ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର। ସବୁଠାରୁ ବଡ଼ କଥା ହେଉଛି ପୁଣି ଭାରତ ଏବଂ ପାକିସ୍ତାନ ଗୋଟିଏ ଗ୍ରୁପରେ ରହିଛନ୍ତି। ଏଥର ଭାରତ ଏବଂ ପାକିସ୍ତାନ ଗ୍ରୁପ ଏରେ ରହିଛନ୍ତି। ଭାରତ ଏବଂ ପାକିସ୍ତାନ ସମସ୍ତେ ଗ୍ରୁପ ଏରେ ଆମେରିକା, କାନାଡା ଏବଂ ଆଇଲ୍ୟାଣ୍ଡ ରହିଛି। ଏଥର ଟି20 ବିଶ୍ୱକପ୍ରେ ୱେଷ୍ଟଇଣ୍ଡିଜ ଏବଂ ଆମେରିକା ହେବାକୁ ଥିବା ବେଳେ ଭାରତ ଓ ପାକିସ୍ତାନ ଉଭୟ ଜୁନ୍ 9 ତାରିଖରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ପରବର୍ତ୍ତୀ ଅପଡେଟ୍ ବିଷୟରେ କାଳବୈଶାଖୀ ଆଣିଛି ସାମାନ୍ୟ ଆଶ୍ୱସ୍ତି। ଉପକୂଳ ଅଞ୍ଚଳ ଓ ଦକ୍ଷିଣ ଓଡ଼ିଶା ପାଇଁ ମାତ୍ର 48 ଘଣ୍ଟା ପାଇଁ ନିସ୍ତାର। ମିଳିଥିବା ଖବର ଅନୁଯାୟୀ ପ୍ରବଳ ତାତିରୁ ଆଶ୍ୱସ୍ତି ଆଣିଲା କାଳବୈଶାଖୀ। ଭୁବନେଶ୍ୱର, କଟକ ସମସ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ତେବେ 3ଟାରେ ଗତକାଲି ଭୁବନେଶ୍ୱର, କଟକ, ଗଞ୍ଜାମ, ନୟାଗଡ଼, କନ୍ଧମାଳ ଓ ଢେଙ୍କାନାଳକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏହା ସହ ବିଜୁଳି ଓ ଘଡ଼ଘଡ଼ିରୁ ବର୍ତ୍ତିବା ପାଇଁ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ମଧ୍ୟ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ସେହିପଟେ ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଦିନ 11ଟା ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ତରରେ ତାପମାତ୍ରା 40 ଡିଗ୍ରୀ ଛୁଇଁବ। ହେଲେ କାଳବୈଶାଖୀ ବର୍ଷା ପାଇଁ ଉପକୂଳ ଓ ଦକ୍ଷିଣ ଓଡ଼ିଶା ବ୍ୟତୀତ ଅନ୍ୟ କିଛି ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। ଆସନ୍ତୁ ଜାଣିନେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। କୁଆପଥର ମାଡ଼ରେ ଭାଙ୍ଗିଲା ୱିଣ୍ଡସିଲ୍ଡ, ଜରୁରୀ ଅବତରଣ କଲା ବିସ୍ତାର ବିମାନ। ମିଳିଥିବା ଖବର ଅନୁଯାୟୀ ଭୁବନେଶ୍ୱର ଏୟାରପୋର୍ଟରୁ ବିସ୍ତାର ବିମାନ ଜରୁରୀ ଅବତରଣ କରିବା ସୂଚନା ରହିଛି। ଭୁବନେଶ୍ୱର ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲା। ଟେକ୍ ଅଫ୍ କରିବାର 10 ମିନିଟ୍ ପରେ ଜରୁରୀକାଳୀନ ଅବତରଣ କରିଥିଲା। କୁଆପଥର ମାଡ଼ ଯୋଗୁଁ ୱିଣ୍ଡସିଲ୍ଡ ଭାଙ୍ଗିବାରୁ ଜରୁରୀ ଅବତରଣ କରିଥିବା ବେଳେ ବିମାନରେ ଥିବା 170 ଯାତ୍ରୀ ସୁରକ୍ଷିତ ରହିଛନ୍ତି, ବିମାନବନ୍ଦର ନିର୍ଦ୍ଦେଶକ ପ୍ରଧାନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ବିଷୟରେ ଆମେରିକାରେ ଗୋଲ୍ଡି ବାରଙ୍କ ମୃତ୍ୟୁ ସୂଚନା। ସିଦ୍ଧୁ ମୁଛେବାଲା ହତ୍ୟା ମାମଲାରେ ଥିଲେ ମାଷ୍ଟର ମାଇଣ୍ଡ। ମିଳିଥିବା ଖବର ଅନୁଯାୟୀ ପଞ୍ଜାବୀ ଗାୟକ ସିଦ୍ଧୁ ମୁଛେବାଲାଙ୍କ ହତ୍ୟାକାଣ୍ଡ ମୁଖ୍ୟ ଅଭିଯୁକ୍ତ ଗୋଲ୍ଡି ବାରଙ୍କୁ ଗୁଳିମାଡ଼ରେ ହତ୍ୟା। ତାଙ୍କୁ ଆମେରିକାରେ ଗୁଳିମାଡ଼ ହୋଇଛି। ଗୋଲ୍ଡିଙ୍କ ହତ୍ୟା ପାଇଁ ଡାର୍ଲଭ ଲଖବରୀ ଗ୍ୟାଙ୍ଗ ନିଜକୁ ଦାୟୀ କରିଛି। ସୂଚନା ଅନୁଯାୟୀ ପଞ୍ଜାବୀ ଗାୟକ ସିଦ୍ଧୁ ମୁଛେବାଲାଙ୍କ ହତ୍ୟାର ମାଷ୍ଟର ମାଇଣ୍ଡ ଥିଲେ ଗୋଲ୍ଡି ବରାଡ। ମୁଛେବାଲାଙ୍କ ହତ୍ୟା ପରେ ତାଙ୍କ ନାଁରେ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ଅବଶ୍ୟ ମୁଛେବାଲାଙ୍କ ହତ୍ୟା ପରେ ବି ଅନେକ ଘଟଣାରେ ଘଟାଇ ସାରିଛନ୍ତି ଗୋଲ୍ଡି। ଆସନ୍ତୁ ଜାଣିନେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ମେ 1ରୁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ। ମିଳିଥିବା ଖବର ଅନୁଯାୟୀ ବଉଳା କୁମ୍ଭୀରଙ୍କ ଅନ୍ତୁଳିଆ ଶାଳ ଭାବେ ପରିଚିତ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକ ଆଜି ମେ 1ରୁ ବନ୍ଦ ରହିଛି। କୁମ୍ଭୀରଙ୍କ ପ୍ରଜନନ ଋତୁ ଆରମ୍ଭ ହୋଇଥିବାରୁ ନଦୀ ଓ ନାଳରେ ଥିବା କୁମ୍ଭୀରମାନେ ବସା ବାନ୍ଧି ଅଣ୍ଡା ଦେବେ। ତେଣୁ ସେମାନଙ୍କ ମିଳନ ପର୍ବ ଓ ଅଣ୍ଡା ଦେବା ପ୍ରକ୍ରିୟାରେ ବାଧା ନ ଉପୁଜିବା ପାଇଁ ରାଜନଗର ବନଖଣ୍ଡ ମେ 1 ଠାରୁ ଜୁଲାଇ 31 ପର୍ଯ୍ୟନ୍ତ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ଆସନ୍ତୁ ଜାଣିନେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ପୁରୀ ବଡ଼ଦାଣ୍ଡ ନାୟକ ପ୍ଲାଜାରେ ଅର୍ଶ ଓ ମଳକଣ୍ଟକ ଚିକିତ୍ସା ଶିବିର। ଚିକିତ୍ସିତ ହେଲେ ଶତାଧିକ ରୋଗୀ। ମିଳିଥିବା ଖବର ଅନୁଯାୟୀ ପୁରୀ ବଡ଼ଦାଣ୍ଡ ସ୍ଥିତ ନାୟକ ପ୍ଲାଜାଠାରେ ଅର୍ଶ ଓ ମଳକଣ୍ଟକ ରୋଗୀ ଚିକିତ୍ସା ନିମନ୍ତେ ଏକ ଚିକିତ୍ସା ଶିବିର ସକ୍ସେସ୍ ହୋଇଛି। ସକ୍ସେସ୍ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଥିବା ଚିକିତ୍ସା ଶିବିରରେ ଭାରତର ପ୍ରସିଦ୍ଧ ଅର୍ଶ ବିଶେଷଜ୍ଞ ଡକ୍ଟର ଅରବିନ୍ଦ ତିୱାରୀ ଯୋଗ ଦେଇ ପ୍ରାୟ 100ରୁ ଊର୍ଦ୍ଧ୍ୱ ରୋଗୀଙ୍କ ଚିକିତ୍ସା କରିଛନ୍ତି। ରୋଗୀଙ୍କ ଉପଶମ ପାଇବା ପରେ ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ରୋଗୀ ପୂର୍ବରୁ ନାମ ପଞ୍ଜୀକରଣ କରି ଚିକିତ୍ସିତ ହେଉଛନ୍ତି। ଦୀର୍ଘ 21 ବର୍ଷ ଧରି ରୋଗୀଙ୍କ ସେବା ହୋଇ ଆସୁଥିବା ପୁରୀର ଅଗ୍ରସୀ ସକ୍ସେସ୍ ଅନୁଷ୍ଠାନ ଅର୍ଶ ଓ ମଳକଣ୍ଟକ ରୋଗୀ ଯନ୍ତ୍ରଣା ଅନୁଭବ ରୋଗୀଙ୍କୁ ଉପଶମ ଦେଉଛି। ଅନୁଷ୍ଠାନ ଏହି ଚିକିତ୍ସା ଶିବିରରେ ରୋଗୀମାନେ ଉପଶମ ପାଉଥିବା ବେଳେ ସକ୍ସେସ୍ ଅନୁଷ୍ଠାନ ମଧ୍ୟ ସଫଳତା ହୋଇଛି। କୌଣସି ଅପରେସନ କିମ୍ବା ମେଡିସିନରେ ନୁହେଁ, ମାତ୍ର ଗୋଟିଏ ଇଞ୍ଜେକ୍ସନରେ ଭଲ ହେଉଛନ୍ତି ଅର୍ଶ ଓ ମଳକଣ୍ଟକ ରୋଗୀ। ତେବେ ପୁରୀରେ ବଡ଼ଦାଣ୍ଡ ସ୍ଥିତ ନାୟକ ପ୍ଲାଜାଠାରେ ଏହି ଚିକିତ୍ସା ଶିବିର ବର୍ଷକୁ ମାତ୍ର 4 ଥର ଆୟୋଜିତ ହୋଇଥାଏ। ଆସନ୍ତୁ ଜାଣିନେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ମହିଳାଙ୍କୁ ରାଜ୍ୟ ସରକାର ଦେବେ 12,000 ଟଙ୍କା। ଆକାଉଣ୍ଟକୁ ଆସିଲା 1,000 ଟଙ୍କା। ମିଳିଥିବା ଖବର ଅନୁଯାୟୀ ଦେଶରେ ମହିଳାମାନଙ୍କ ପାଇଁ ଅନେକ ପ୍ରକାର ଜୋରଦାର ଚାଲିଛି।
ଏହି ଯୋଜନା ଗୁଡ଼ିକ ମଧ୍ୟରେ କେତେକ କେନ୍ଦ୍ର ସରକାର ଏବଂ କେତେକ ରାଜ୍ୟ ସରକାର ଆଣୁଛନ୍ତି। ତେବେ ମହିଳାମାନଙ୍କୁ ସେମାନଙ୍କର ବ୍ୟବସାୟ ସହାୟତା ଠାରୁ ଆରମ୍ଭ କରି ଆର୍ଥିକ ସହାୟତା ପର୍ଯ୍ୟନ୍ତ ସବୁକିଛି ଦିଆଯାଉଛି। ମହିଳାମାନଙ୍କ ପାଇଁ ମଧ୍ୟ ସମାନ ଯୋଜନା ଛତିଶଗଡ଼ ସରକାର ଦ୍ୱାରା ପରିଚାଳିତ ହେଉଥିବା, ଯେଉଁଥିରେ ମହିଳାମାନଙ୍କୁ ପ୍ରତିବର୍ଷ 12,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ଯୋଜନାର ନାମ ହେଉଛି ମହତ ହରିବନ୍ଧନ ଯୋଜନା।